କରୋନା ସଂକ୍ରମିତ ଚେନ୍କୁ ରୋକିବା ପାଇଁ ଭଦ୍ରକ ଜିଲ୍ଲାରେ ଜାରି ହୋଇଛି ସପ୍ତାହନ୍ତ ସଟ୍ଡାଉନ୍। ଭଦ୍ରକ ସହରର ତଥା ଆଖପାଖ ତିନୋଟି ପଞ୍ଚାୟତ ବାସୁଦେବପୁର ପୌରାଞ୍ଚଳ ଏବଂ ଧାମନଗର ଓ ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ଏହି ସଟ୍ଡାଉନ୍ ଜାରି ହୋଇଛି। ପ୍ରତି ଶନିବାର ଓ ରବିବାର ଏହି ସଟ୍ଡାଉନ୍ ଜିଲ୍ଲାରେ ସବୁ ସହରାଞ୍ଚଳରେ ଜାରି ହୋଇଛି। ସଟ୍ଡାଉନ୍ ଯୋଗୁଁ ଭଦ୍ରକ ସହରରେ କେବଳ ଅତ୍ୟାବଶ୍ୟକ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ସହରର ବିଭିନ୍ନ ଛକମାନଙ୍କରେ ବ୍ୟାରିକେଡ୍ କରାଯିବା ସହ ପୋଲିସ ଚେକିଂ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଏପ୍ରିଲ ମାସରେ ଭଦ୍ରକ ଜିଲ୍ଲାରେ ମଧ୍ୟ ନମ୍ବର ଅଫ୍ କୋଭିଡ଼ ପଜିଟିଭ କେସେସ୍ ମଧ୍ୟ ଟିକେ ବୃଦ୍ଧି ପାଉଛି। ଯଦିଓ ଆମେ 100 ଭିତରେ ଅଛୁ, ତଥାପି 60-70 ଚାଲିଥିଲା, ଆଜି ମଧ୍ୟ 80 ଉର୍ଦ୍ଧ୍ୱ ବାହାରିଛି। ତେଣୁ ଆମେ ସମସ୍ତେ ସଜାଗ ରହିବାର ଅଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ସେଥିପାଇଁକି ଭଦ୍ରକ ଜିଲ୍ଲାର ସବୁ ପୌରାଞ୍ଚଳ, ଯେଉଁ 4 ପୌରାଞ୍ଚଳ ଅଛି, ସେଠି ସଟର୍ଡ଼େ ଆଉ ସଣ୍ଡେ ଏଇ 2 ଦିନ, ସପ୍ତାହର ଶେଷ 2 ଦିନ ଆମେ ସଟ୍ଡାଉନ୍ ଜାରି କରାହେଉଛି ଏବଂ ଏହା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଯଦିଓ ଆଜିର କର୍ଫ୍ୟୁ 9:00 ଠାରୁ 5:00 ଯାଏ ଅଛି, ତେଣୁ ଭର୍ଚୁଆଲି ଆଜି 9:00 କର୍ଫ୍ୟୁ ଚାଲିବ 5:00 ଯାଏ ଏବଂ ଏଗେନ୍ ଆସନ୍ତାକାଲି ଏବଂ ରବିବାର ଦିନ ଯେଉଁ ଅଛି 2 ଦିନ ଧରିକି ସେ ମଧ୍ୟ ସଟ୍ଡାଉନ୍ ରହିବ ଏବଂ ଆମର ଏଇ ଯେଉଁ ରବିବାର କର୍ଫ୍ୟୁ ମଧ୍ୟ ଲାଗୁ ରହିଥିବ ସୋମବାର 5:00 ପର୍ଯ୍ୟନ୍ତ। ତେଣୁ ଏହି ସମୟରେ କେଟା କେବଳ ଅର୍ବାନ୍ ଏରିଆରେ ଅଛି, ଚାନ୍ଦବାଲି, ଧାମନଗର, ବାସୁଦେବପୁର ଏବଂ ଭଦ୍ରକ, କିନ୍ତୁ ଭଦ୍ରକରେ ଯେଉଁ ମ୍ୟୁନିସିପାଲ ଏରିଆ ସହିତ ତା'ର ପାର୍ଶ୍ୱ ପଞ୍ଚାୟତ ଏରିଆକୁ ମଧ୍ୟ ଯେଉଁଠିକି ଅର୍ବାନ୍ ଫିଚର ଅଛି, ଭର୍ଚୁଆଲି ଭଦ୍ରକ ଟାଉନ୍ ଭିତରେ ତାକୁ ଗଣାଯାଉଛି, ସେଠାରେ ମଧ୍ୟ କରାହୋଇଛି। ଏଥିସହିତ ରାଜ୍ୟ ସରକାରଙ୍କର ଗଲାକାଲିର ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ରେଲୱେ ଷ୍ଟେସନଠାରେ ମଧ୍ୟ ଆମେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ସେମାନଙ୍କର ହିସାବ ରଖୁଛୁ ଟ୍ରେନ୍ରେ ଯେଉଁମାନେ ଆସୁଛନ୍ତି। ଏତଦ୍ ବ୍ୟତୀତ ସମସ୍ତ ଏକ୍ଜିଟ୍ ଅଫିସର ବିଡିଓମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁମାନେ ଗାଁକୁ ଅଲଗା କୌଣସି ମିନ୍ସରେ ହେଉ, ବସ୍ରେ ହେଉ ବା ଟୁ ହ୍ୱିଲର ହେଉ ବା ଯେଉଁଥିରେ ମାଧ୍ୟମରେ ଆସୁଥିଲେ ମଧ୍ୟ ସେମାନଙ୍କ ଡାଟା ଆମେ କଲେକ୍ସନ୍ କରିବୁ। ଯେଉଁମାନଙ୍କର RT-PCR ନେଗେଟିଭ୍ ରିପୋର୍ଟ ନଥିବ 48 hours ଭିତରେ ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇନଥିବେ, ତା'ର ଫାଇନାଲ୍ ସାର୍ଟିଫିକେଟ୍ ନଥିବ, ସେ ସମସ୍ତଙ୍କୁ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତ ସରପଞ୍ଚମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ସେ ସତ୍ୟ ଆମକୁ ଦେବା ପାଇଁକି ଏବଂ ଯେଉଁମାନେ ସହରାଞ୍ଚଳରେ ଚାହିଁବେ ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ନ ରହିବା ପାଇଁ, ସେଥିପାଇଁ ମଧ୍ୟ ଆମେ ପେଡ଼୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଯଦିଓ ଗ୍ରାମାଞ୍ଚଳରେ ନାହିଁ ସଟ୍ଡାଉନ୍ ନାହିଁ, ତଥାପି ଆମେ ସମସ୍ତେ ସଜାଗ ରହିବାର ଅଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ମାସ୍କ ବ୍ୟବହାର କରିବାର ଅଛି ଏବଂ କୌଣସି ଜାଗାରେ ଯେପରି କଂଗ୍ରିଗେସନ୍ ନହେବ ସେଥିପାଇଁ ଆମେ ସମସ୍ତେ ପଦକ୍ଷେପ ମଧ୍ୟ ନେବାର ଅଛି। ସ୍ଥଳପଥରେ ରୋକ ଲଗାଯାଇଛି ଏବଂ ଜଳପଥରେ ଯେଉଁ ଧାମରା ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି, ସେମାନେ ଚେକିଂ କରାଯିବ? ଆମେ ଆପଣଙ୍କୁ କହିଲୁ ଆମେ କେବଳ ରେଲୱେ ଷ୍ଟେସନଠାରେ ଧରନ୍ତୁ, ଏଠି ଆମେ ରଖିଛୁ ଇନଷ୍ଟିଚ୍ୟୁସନାଲ୍ ଆରେଞ୍ଜମେଣ୍ଟ ଯେଉଁମାନେ ଅଛନ୍ତି, ଚରମ୍ପାରେ ଯେଉଁମାନେ ଓହ୍ଲେଇବେ ଆମେ ତା'ର ବ୍ୟବସ୍ଥା କରିଛୁ। ଯେଉଁମାନେ ଭୁବନେଶ୍ୱର ଧରନ୍ତୁ ଏୟାରପୋର୍ଟରେ ଓହ୍ଲେଇବେ, ସେଥିପାଇଁକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସେଠି ମଧ୍ୟ କରାହୋଇଛି। କିନ୍ତୁ ବାକି ଯେଉଁ ଲୋକମାନେ ସାଇକେଲରେ ଆସନ୍ତୁ, ବାଇକ୍ରେ ଆସନ୍ତୁ, ଅଟୋରେ ଆସନ୍ତୁ, ଟ୍ରକ୍ରେ ଆସନ୍ତୁ, ବସ୍ରେ ଆସନ୍ତୁ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଷ୍ଟେସନ୍ ନଥିବାରୁ ଆମେ ସମସ୍ତ ପଞ୍ଚାୟତର ପ୍ରତିନିଧିମାନଙ୍କୁ କହିଛୁ, ଆମର SHG-ମାନଙ୍କୁ ମଧ୍ୟ କହିଛୁ, ICDS-ର ଫଙ୍କ୍ସନାରୀମାନଙ୍କୁ ମଧ୍ୟ କହିଛୁ, ଆଶାକର୍ମୀମାନଙ୍କୁ ମଧ୍ୟ କହିଛୁ। ସବୁ ସୂତ୍ରରୁ ଆମେ ସେମାନଙ୍କ ତଥ୍ୟ ସଂଗ୍ରହ କରିବୁ। ଏମାନେ ସେମାନଙ୍କ ଯଦି ଯାହା କହିଲେ RT-PCR ଯଦି ନେଗେଟିଭ୍ ରିପୋର୍ଟ ନଥିବ ବା ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ଯଦି ଫାଇନାଲ୍ ସାର୍ଟିଫିକେଟ୍ ନଥିବ, ତାହେଲେ ସେମାନଙ୍କୁ ଆମେ କ୍ଲଷ୍ଟର TMC କରିଛୁ, ସେଠି ସେମାନଙ୍କୁ 14 ଦିନ ଧରି ଇନଷ୍ଟିଚ୍ୟୁସନାଲ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଯେଉଁ ମାଧ୍ୟମରେ ଆସନ୍ତୁ ନାହିଁ, ବାଇ ଏନି ମିନ୍ସ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଯେଉଁ ବ୍ୟକ୍ତିମାନେ ସହରକୁ ଆସୁଛନ୍ତି ସେମାନଙ୍କ ଜରୁରୀ କାଗଜପତ୍ର ଦେଖିବା ସହ ସହର ମଧ୍ୟକୁ ଛାଡ଼ୁଛି ପୋଲିସ। ତେବେ ଅମାନିଆଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କରୋନା ଯେଉଁଭାବେ ଦ୍ରୁତଗତିରେ ବଢ଼ି ଚାଲିଛି, ଏହାକୁ ରୋକିବା ପାଇଁ ପ୍ରଶାସନ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ ଜନସାଧାରଣ ଏହାକୁ ମାନିବା ସହ ପ୍ରଶାସନକୁ ସହଯୋଗ କରିବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଉଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ୍ TV।